नमस्कार, जय जगन्नाथ, जय महाकाल। सांगମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ବି ବଢ଼ିଆ ଅଛି। ଦେଖୁନାହାନ୍ତି ଛୁରୀ ଆଜି ଦେଖେଇଛି କ'ଣ ପାଇଁ କହିଲେ? ଛୁରୀ ଆଜି କିଛି ଅଲଗା ନାହିଁ, କାରଣ କୁନ୍ଦୁରି ଭଜା ଆଜି ଗୋଟେ ଦେଖେଇବି ଆପଣଙ୍କୁ। ସ୍ପେଶାଲ୍ ଘରେ ସବୁବେଳେ ବନାନ୍ତି, ଆଜି ଆମ ବାରିରୁ ତୋଳା ହେଇଥିଲା ତ, ତେଣୁ କୁନ୍ଦୁରି ଭଜା କରିବି ଆପଣଙ୍କୁ ଦେଖେଇବି ବୋଲି ଛିଡ଼ା ହେଇଛି। ତେଣୁ କଟାକଟି ସରିଗଲାଣି, ଏବେ ତେଲ ପକେଇଲି। ଅଳ୍ପ ଟିକେ କୁନ୍ଦୁରି ଥିଲା, ବାରିରୁ ବାହାରିଲା 250 ଖଣ୍ଡେ କୁନ୍ଦୁରି, 2ଟା ଆଳୁ ପକେଇଲି ଆଉ ତାକୁ ଭାଜୁଛି ନର୍ମାଲି ଯେମିତି ଘରେ କରନ୍ତି। ତେଲ ପକେଇଲି, ଲଙ୍କା ଟିକେ ପକେଇଲି, ଶୁଖିଲା ଲଙ୍କା ଆଉ ସୋରିଷ ଟିକେ, ଜିରା ଟିକେ, ଆଉ କିଛି ଫୁଟଣ ନାହିଁ। ତାକୁ ଗରମ ହବା ଟିକେ ଆଉ ସେମିତି ନର୍ମାଲ କରି ଖାଆନ୍ତି ଆପଣମାନେ, ଯେମିତି କୁନ୍ଦୁରି ଭଜା ଘରେ ଯେମିତି ବନାନ୍ତି ସେମିତି ହିଁ ବନେଇଛି। ଆଉ ରଜ ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି ନିହାତି କମେଣ୍ଟରେ କହିବେ। ଆଉ ରାତି ପାଇଲେ ରଜ, ଆପଣଙ୍କ ଘରେ କେମିତି କ'ଣ ଡ୍ରେସ୍ କିଣିଛନ୍ତି, କେମିତି କ'ଣ ଘରେ ଆପଣ ସାଜସଜ୍ଜା ପିଠାପଣା କରିଛନ୍ତି, ନିହାତି କମେଣ୍ଟରେ କହିବେ। କାରଣ ଆମେ ଓଡ଼ିଆ, ଆମର ପର୍ବପର୍ବାଣି ନିହାତି ହେଉଛି ଘରେ, 12 ମାସରେ 13 ଓଷା। ତେଣୁ କାଲି ତ ରଜ ଅଛି, କ'ଣ ଆପଣଙ୍କର ରଜ ପ୍ଲାନିଂ ନିହାତି ଜଣେଇବେ। ଆଉ ଘରେ କେମିତି କ'ଣ ଆପଣଙ୍କ ଘର ପାଖରେ ପାଳନ କରନ୍ତି, ମୁଁ ବି ମୋ ଘର ପାଖରେ କ'ଣ ପାଳନ ହୁଏ ଜଣେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ। ଆପଣ ବି କମେଣ୍ଟ ଦେବେ। ଯଦି ଭିଡ଼ିଓ ଏଇଭଳିଆ ଭଲ ଲାଗୁଥିବ ନିହାତି ଟିକେ କମେଣ୍ଟ କରିବେ, ଭାଇ ଭିଡ଼ିଓ ଭଲ ଲାଗୁଛି, ଆଗକୁ ନ ପକାନ୍ତୁ କି କ'ଣ ଆପଣଙ୍କ ମନ ପସନ୍ଦର ଷ୍ଟାଇଲ୍ ଯଦି କିଛି ଆଇଟମ୍ ଦରକାର ସେଇଟା ବି କହିବେ। ଆମେ ନିହାତି ଆପଣଙ୍କ ଫରମାଇଶରେ ତାକୁ ଦେଖିବାକୁ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ। ତତେ